ଏସିଆ କପ୍ ଫାଇନାଲ ଆଗରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ସୂର୍ଯ୍ୟକୁମାର ଯାଦବ ଫାଇନାଲରେ ଖେଳିବେ କି ନାହିଁ, ତାହା ନିଶ୍ଚିତ ନୁହେଁ। ଦର୍ଶକମାନଙ୍କ ମନରେ ପ୍ରଶ୍ନ, ଭାରତର ମିଷ୍ଟର 360 କାହିଁକି ଫାଇନାଲରେ ଖେଳିବେ ନାହିଁ? ତେବେ କ'ଣ ରହିଛି ପାକିସ୍ତାନୀଙ୍କର ଷଡ଼ଯନ୍ତ୍ର? ଚାଲନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଆଜିର ଭିଡିଓରେ ଆମେ କଥା ହେବୁ ଏସିଆ କପ୍ ଫାଇନାଲ ଆଗରୁ ଟିମ୍ ଇଣ୍ଡିଆକୁ ମିଳିଥିବା ବଡ଼ ଝଟକା ବିଷୟରେ। ତେବେ ଆପଣ ସମସ୍ତେ ଜାଣନ୍ତି, ଭାରତ ଏସିଆ କପ୍ ଫାଇନାଲରେ ପହଞ୍ଚି ସାରିଛି ଏବଂ ପାକିସ୍ତାନ ସହ ମୁକାବିଲା ହେବ। କିନ୍ତୁ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବହୁତ ବିବାଦ ହୋଇଛି। 14 ସେପ୍ଟେମ୍ବରର ମ୍ୟାଚ୍ ପରେ ସୂର୍ଯ୍ୟକୁମାର ନିଜ ଜିତ୍କୁ ଭାରତୀୟ ସେନା ଓ ପୁଲୱାମା ଆକ୍ରମଣରେ ପ୍ରଭାବିତଙ୍କୁ ପ୍ରଦାନ କରିଥିଲେ। ଏହା ପାକିସ୍ତାନକୁ ରାଗ ଲଗାଇଥିଲା ଏବଂ ସେମାନେ ମ୍ୟାଚ୍ ରେଫ୍ରି ଏଣ୍ଡ୍ରିକୁ ହଟାଇବାକୁ ଚାହିଁଥିଲେ, କିନ୍ତୁ କିଛି ହୋଇନଥିଲା। ତାପରେ 21 ସେପ୍ଟେମ୍ବରରେ ମ୍ୟାଚ୍ରେ ପାକିସ୍ତାନ ଖେଳାଳି ବ୍ୟାଟ୍କୁ ବନ୍ଧୁକ ପରି ଉଠାଇ ସେଲିବ୍ରେସନ କରିଥିଲେ, ଯାହାକୁ ସେ ନିଜ ଷ୍ଟାଇଲ ବୋଲି କହିଥିଲେ। ହାରିସ୍ ରଫ୍ ମଧ୍ୟ ଦର୍ଶକ ଓ ଭାରତୀୟ ଖେଳାଳିଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏହାକୁ ନେଇ ବହୁତ ଡ୍ରାମା ହୋଇଥିଲା। ସୂର୍ଯ୍ୟକୁମାର ଆଉ ଏକ ବୟାନ ଦେଇଥିଲେ, ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ, କାରଣ ଭାରତ ଲଗାତାର 7-0ରେ 10 ବାରରେ ଜିତୁଛି। ପ୍ରତିଦ୍ୱନ୍ଦିତା ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ସହ ହୁଏ। ଏହା ପାକିସ୍ତାନକୁ ଆହୁରି ରାଗ ଲଗାଇଥିଲା। ଏହା ମଧ୍ୟରେ ବିସିସିଆଇ ପାକିସ୍ତାନର ଦୁଇ ଖେଳାଳିଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଛି ପ୍ରମାଣ ସହ। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ସୂର୍ଯ୍ୟଙ୍କ ବୟାନ ବିରୁଦ୍ଧରେ ଅଭିଯୋଗ କରିଛି। ମ୍ୟାଚ୍ ରେଫେରି ରିଚି ରିଚାର୍ଡସନ୍ କହିଛନ୍ତି ଯେ ଯଦି ସୂର୍ଯ୍ୟ ଭୁଲ ମାଗନ୍ତି ନାହିଁ, ତେବେ ଡିମେରିଟ୍ ପଏଣ୍ଟ ଦିଆଯାଇପାରେ। ଯଦି ଯଦି ପଏଣ୍ଟ ପୁରା ହୁଏ, ତେବେ 1ରୁ 2 ମ୍ୟାଚ୍ରେ ବ୍ୟାନ୍ ଲାଗିପାରେ। ଶୁଣାଣି ଫାଇନାଲ ପୂର୍ବରୁ ହେଲେ ସୂର୍ଯ୍ୟ ଫାଇନାଲରୁ ବାଦ୍ ପଡ଼ିପାରନ୍ତି, ନହେଲେ ବ୍ୟାନ୍କୁ ପରବର୍ତ୍ତୀ ସିରିଜ୍ ପାଇଁ ସ୍ଥଗିତ କରାଯାଇପାରେ। ଏହାର ପ୍ରଭାବ ବହୁତ ପଡ଼ିପାରେ, କାରଣ ସୂର୍ଯ୍ୟ ଭାରତର ଏକ ମୁଖ୍ୟ ଖେଳାଳି। ମୋର ମନେ ହୁଏ, ପାକିସ୍ତାନ ରଣନୀତି ହେଉଛି ସୂର୍ଯ୍ୟଙ୍କ ଫାଇନାଲରୁ ବାହାର କରିବା। ଏହି ଖବର ଉପରେ ଆମେ ନଜର ରଖିଛୁ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ।